बंधु आम हरिवंश पुराण शुणुले जे कंस देवकीर 6 पुत्र को नहीं उर्मिला पर्वत उपर कचाड़ी मारी तेणु से कथा को परीक्षित सुकमुनि को पचारे जे कौन थिला तांकर पाप से माने कंस हाथ में बध होते मते जनातु। तेणु सुकमुनि तांको कहले जे से 6 जन गंधर्व थिले से माने जेतेबेले देवसभा नाच करुले सेतेबेले उर्वशी तांको पाखरे थिले। उर्वशी प्रति तांकर खराब दृष्टि थिला तेणु इंद्र कोप करी तांको अभिशाप देथिले जे तमे बाट पड़ा घरे 6 जनक जन्म हेबा, चोरी करिब, पाप करिब, मनीष मारिब, तापरे तमे देवकी गर्भरे जन्म है कंस हाथ रे मरी स्वर्ग को आसीब। शुण परीक्षित सही गंधर्वंक कथा यही मत ताहांकर सरिला व्यवस्था। परीक्षित पूजा कले मुनि का प्यार तोहर प्रसाद मुहि पापु हे विपार। 6 गंधर्व बाट पड़ा घरे जन्मी थिले आरे क जन्म रे जाई कोठी रहिले। वाराणसी तीर्थ रे जे मलेकत कलेकत स्कार कि विचार होइला धर्म पुराणर। नाश कर देवकी वचन बोइले ताहांकर हत्या पाप किसवा बाछिले। धर्म पुराणर कथा कह मुनिवर हरि कथा शुणी मुहि भबु हे विपार। यह बोली पचारिले परीक्षा राजन सुकमुनि कहती जे हरि कथा मान। ये तू अनंतर कथा शुण परीक्षित चोर मान काशी खेते हेले प्राण हाथ। जहूँ से काशी क्षेत्र रे प्राण हेले नाश जमदूत माने तांकु नेले जम पास। देखिन चित्र गुप्त करंती विचार से बोइले हांकर पातक पार। चोरी जीविका करिन मनुष्य माइले हत्या पाप मान तेणु कंधरे बहिले। केवल ही पुण्य कले वाराणसी जाई हरि हरि बोली प्राण विसर्जिले ताहि। धर्म पुरुष बोइले एणु पाप गला श्री हरिर नाम एक सकल नासिला। जाओ तुम्भे जात हुआ देवकी गर्भर जन्मिला मात्र के मृत्यु होइब तुम्हारा। गुरु पत्नी हरिवाकु कलहे विचार 6 नाश जाओ तुम्भे असुर हस्तर। गंधर्व माने जे पूर्वे साप पाइथिले तेणु से देवकी गर्भे जन्म लभिले। कंसर हस्ते से माने होइले निधन देवकी गर्भरे जन्मी हेले मुक्तिमान
ସେ ଷଡ଼ଙ୍କର କଥା ଯେ ପଚାରିଲ ମୋତେ, ହରିବଂଶ କଥା ତେଣୁ ଶୁଣାଇଲୁ ତୋତେ। ପରୀକ୍ଷା ଶୁକ ମୁନିଙ୍କୁ ପୁଣି ପଚାରିଲେ, ତଦନ୍ତରେ ଦେବକୀ ଯେ କେଉଁ କୃତ୍ୟ କଲେ। ବସୁଦେବ ଦେବକୀ ଯେ ଥାନ୍ତି ବନ୍ଦୀ ଘର, କି ବିଚାର ସେ କଲେ କେବଳ ଦିନର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ହରିବଂଶ ପୁରାଣ ପଢ଼ାକୁ ନେଇକି ପସନ୍ଦ କରୁଛନ୍ତି, ତାହେଲେ ମୁଁ ଆଶା କରୁଛି କି ଆପଣ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କି ବିଚାର ସେ କଲେ କେବଳ ଦିନର। ଷଡ଼ପୁତ୍ର ଦେଇ ଦେବୀ ମହାଦୁଃଖେ ଅଛି, କି ପ୍ରକାରେ ପାଇଲା ସେ ପୁତ୍ରଙ୍କୁ ମୃଗାକ୍ଷୀ। ଶୁକ ମୁନି କହନ୍ତି ଯେ ଶୁଣ ହରି କଥା, ପୁତ୍ର ଦୁଃଖେ ଦେବକୀର ମନେ ବଡ଼ ବ୍ୟଥା। ଷଡ଼ପୁତ୍ର ଦେଇନ ସେ ଥାନ୍ତି ଦୁଃଖର, ମନେ ମନେ ଚିନ୍ତା କରି ଅନାଦି ଈଶ୍ୱର। ବାସୁଦେବ ବୋଲେ ଦେବୀ ଚିନ୍ତା କିମ୍ପା କର, ଶ୍ରୀହରିଙ୍କୁ ଚିନ୍ତା କର କରିବେ ସେ ପାର। ମହାଦୁଃଖରେ ଥାଇନ ଚିନ୍ତନ୍ତି ଅଚ୍ୟୁତ, ଶରଣ ପଞ୍ଜର ବାନ ଅଟେ ଚୋର ନାଥ। ଅନ୍ନ ପାଣି ତାହାଙ୍କର ହେଲେ ଚକ୍ରଧର, ଯେଉଁ ନାମକୁ ଧ୍ୟାଇଲେ ଦୁଃଖ ହୁଅନ୍ତି ପାର। ଏଥୁ ଅନନ୍ତ ପରୀକ୍ଷା ରାୟ ଏବେ ଶୁଣ, କଂସର ପ୍ରତିଜ୍ଞା ଅଟେ ଅତି ଗୁରୁଟାଣ। ଏକ ଦିନ କଂସ ବୀର ପ୍ରତିଜ୍ଞା କରଇ, କିଏ ମୋତେ ସରିଅଛି ଚତୁର୍ଦ୍ଦଶ ମହି। ପ୍ରତିଜ୍ଞା କରିନ ତହୁଁ ଉଠେ କଂସ ବୀର, ବସୁନ୍ଧରା ତାହା ଦେଖି ହେଲା ଥରହର। ବାସୁକୀର ମୁଖୁ ବହେ ରୁଧିରର ଧାର, କେତେ କାଳ ପର୍ଯ୍ୟନ୍ତେ ସହିବି ଏ ଭାର। ଅତ୍ୟନ୍ତ ଅସହ୍ୟ ହେଲା ଏହାର ଦୃଷ୍ଟତା, ଏତେ ବୋଲି ଅନନ୍ତ ଯେ କଲା ବହୁ ଚିନ୍ତା। ପୃଥିବୀର ଭାର ଆଉ ନ ପାରିବି ସହି, କ୍ଷଣେ କ୍ଷଣେ ବିଚାରଇ ଫିଙ୍ଗି ଦେବି ମହି। ଏହି କ୍ଷଣି ଦେବଲୋକେ ପଡ଼ିବେ ଜଳର, ଏହିପରି ଚିନ୍ତା ସେହି କରଇ ଅପାର। ଏଥୁ ଅନନ୍ତରେ ପୁଣି ସର୍ବଦିଗ ପାଳେ, ଇନ୍ଦ୍ରାଦି ସହିତେ ଯାଇ ବ୍ରହ୍ମାଙ୍କୁ କହିଲେ। କେତେ କାଳ ଖଟିଥିବୁ ଏହା ତୁମ୍ଭେ କହ, କେତେ କାଳ ଦୁଃଖ ଆଉ ସହିବଟି ଦେହ। କଂସ ରାଜା ଅତିଶୟ କଲା ହରବର, ତା ଶୁଣି ବ୍ରହ୍ମା ବୋଇଲେ ଚିନ୍ତା କର ଦୂର। 84 ସହସ୍ର ବର୍ଷ ହେଲା ରାଜ୍ୟଭାର, ଆଉ ଅଳ୍ପ ଦିନେ କଂସ
ହୋଇବ ସଂହାର। ଇନ୍ଦ୍ର ବୋଲେ କେତେ କାଳ ଖଟିବୁ ୟାକୁ ହିଁ, କେତେ କାଳ କେ ନାସିବେ ଦୁଃଖ ଭାବ ଗ୍ରାହୀ। ଏହା ବୋଲି ଦେବତାଏ କହନ୍ତି ଉତ୍ତର, ଆହେ ବେଦପତି ଆମ୍ଭେ ହୋଇବୁ କି ପାର। କହ ତୁମ୍ଭେ ଭେଦ ଶୁଣି ଗୋପନ ନ କର, ଦେବତାଙ୍କୁ ଚାହିଁ କରି ବୋଲେ ବେଦବର। ଦେବତାଙ୍କୁ ଚାହିଁ କରି ବୋଲେ ବେଦବର, ଦେବତାଙ୍କୁ ଚାହିଁ କରି ବୋଲେ ବେଦବର। ଆହେ ଦେବ ତୁମ୍ଭେ ଚିନ୍ତା ନ କର ଅନ୍ତର, ସଂକଟ ଫେଡ଼ିବ ନିଶ୍ଚୟ ପ୍ରଭୁ ଚକ୍ରଧର। ବ୍ରହ୍ମାର ବଚନେ ଦେବେ ସ୍ମରନ୍ତି ପ୍ରଭୁଙ୍କୁ, କେତେ କାଳ ଦୁଃଖ ଆଉ ଦେବ ହୋ ଆମ୍ଭଙ୍କୁ। ସଂକଟ ପଡ଼ିଲେ ତୁହି ରଖ ନାରାୟଣ, ଅନାଥର ନାଥ ତେଣୁ ଅଟୁ ଜନାର୍ଦ୍ଦନ। ଆହେ ବୋଲି ଦେବେ ତାଙ୍କୁ କଲେ ସ୍ମରଣ, ମହାସଂକଟରୁ ତୁମ୍ଭେ ରଖ ନାରାୟଣ। ଦେବତା ବୋଇଲେ ବ୍ରହ୍ମା ଆମ୍ଭ ବୋଲ କର, ବ୍ରହ୍ମା ଆମ୍ଭ ବୋଲ କର। ଏକତ୍ରେ ସମସ୍ତେ ଚାଲ ବିଷ୍ଣୁଙ୍କ ଛାମୁର, ଚାଲ ବିଷ୍ଣୁଙ୍କ ଛାମୁର। ଆମ୍ଭର ବଚନ କିସ ନ ଶୁଣ କର୍ଣ୍ଣର, କିସ ନ ଶୁଣ କର୍ଣ୍ଣର। ବ୍ରହ୍ମାଙ୍କୁ ଦେବତା ମାନେ ବୋଲନ୍ତି ଉତ୍ତର, ଦେବେ ବୋଲନ୍ତି ଉତ୍ତର। କହ କହ ବେଦବର ଏଥିର ଚରିତ, ବ୍ରହ୍ମା ବୋଲ ଶୁଣି ସର୍ବେ ହୋଇ ଏକଚିତ। ଅନେକ ବିପଦୁ ରଖି ଅଛନ୍ତି ଶ୍ରୀହରି, ତେଣୁ କରି କଂସ ଆସି ଅଛି ଅବତରି। ପୁରନ୍ଦର ଶୁଣ ତୁମ୍ଭେ ତ୍ରେତୟା ଯୁଗରେ, ଜନମ ଲଭିଲେ ରାମ ଦଶରଥ ଘରେ। ପିତାଙ୍କ ବଚନେ ରାମ ଗଲେ ବନବାସ, ଅନେକ ଅସୁର ତହିଁ କଲେ କବିନାଶ। ରାମ ଘରଣୀ ରାବଣ ନେଲା ବଣୁ ହରି, ସେଥିପାଇଁ କୋପ କଲେ ପ୍ରଭୁ ରାବଣାରି। ଆମ୍ଭେ ମାନେ ଥିଲୁ ସିନା ରାବଣ ପାଶରେ, ସ୍ୱର୍ଗରେ ନଥିଲୁ କେହି ଶୁଣିଅଛି ଶ୍ମଶୁରେ। ଭାର୍ଯ୍ୟା ପାଇଁ କି କାଟିଲେ ତାର ଦଶ ଶିର, ଶତ୍ରୁକୁ ମାରିଣ ସେହୁ
କଲେ କଷ୍ଟ ଦୂର। ସୀତା ନିର୍ବାସନ କରି ରାମ ତୀର୍ଥ ଗଲେ, ସେହି ଦେହ ଘେନି ରାମ ବୈକୁଣ୍ଠ ଆଇଲେ। आहे इंद्र तुझे बसी थिलु आस्थाନରେ, ଏମନ୍ତ ସମୟ ରାମ ମିଳିଲେ ସଭାରେ। ଆପଣ ଇନ୍ଦ୍ର ହିଁ ତୁହି ବୋଇଲୁ ତାହାଙ୍କୁ, ବ୍ରହ୍ମ ହତ୍ୟାକାରୀ କେହ୍ନେ ଅଇଲୁ ଏଠାକୁ। କେହି ତୁମ୍ଭେ ନ ଚାହିଁଲ ଶ୍ରୀରାମ ବଦନ, ଏହା ଦେଖି ମହାଲଜ୍ଜା ପାଇ ଜନାର୍ଦ୍ଦନ। ରାବଣ ଠାରେ ମାନେ ହୋଇଥିଲେ ବାସ, ମୋତେ ସର୍ବେ ଦେଉଛନ୍ତି ବ୍ରହ୍ମ ହତ୍ୟା ଦୋଷ। ଦେବତାଙ୍କର ଜାଣିବା ବୀର ସୁରପଣ, ଏହାଙ୍କ ଶତ୍ରୁକୁ କିଏ କରିବ ବାରଣ। ଦେଖିବାଟି ସୁରମାନେ କେମନ୍ତ ରହନ୍ତି, ଅସୁର ଭୟରୁ ସର୍ବେ କେମନ୍ତ ତରନ୍ତି। ଏହା ବୋଲି କୋପ କଲେ ପ୍ରଭୁ ଭଗବାନ, ଯାଇ ପ୍ରବେଶିଲେ ନୀଳ କନ୍ଦର କାନନ। ସେବନ ଅଛଇ ନୀଳ ସୁନ୍ଦର ପର୍ବତ, ସେହି ପର୍ବତ ପାଖରେ ଅଛି କଳ୍ପ ବୃକ୍ଷ। ସେହି ବଟ ବୃକ୍ଷ ତଳ ପଶ୍ଚିମ ଭାଗର, ଅନନ୍ତ ଶଯ୍ୟାରେ ତହିଁ ରହିଲେ ଶ୍ରୀଧର। ନିରାଲମ୍ବ ଭୂମି ପରେ ଛନ୍ତି ବିଜେ କରି, ଆଉ ତୁମ୍ଭର ଚିନ୍ତାରେ ନାହାନ୍ତି ଶ୍ରୀହରି। ଆହୋ ଇନ୍ଦ୍ର ତୋତେ ତାହା ପ୍ରତ୍ୟକ୍ଷ ଫଳିଲା, ବିଷ୍ଣୁ ନିନ୍ଦା ଯୋଗେ ତୋର ଏ ଦଶା ପଡ଼ିଲା, ଏ ଦଶା ଘଟିଲା। ନୋହିଲେ କଂସର ଠାରେ କରୁ ଭୃତ୍ୟପଣ, କରିଅଛନ୍ତି ଏମନ୍ତ କୂଟ ନାରାୟଣ। ଏହା ଶୁଣି ଦେବେ ସ୍ତୁତି ବ୍ରହ୍ମାଙ୍କୁ କରିଲେ, କି ପ୍ରକାରେ ସଙ୍କଟୁ ତରିବୁ ବୋଇଲେ। आहे ବେଦବର ତୁମ୍ଭେ କଥା ଏକ କର, ଆମ୍ଭକୁ ଘେନି ନ ଚାଲ ଶ୍ରୀ ବିଷ୍ଣୁ ଚାମୁର। ଆମ୍ଭର ଆକୁଳ କହ ଶ୍ରୀହରିଙ୍କ ପାଶ, ଜନ୍ମେ ଜନ୍ମେ ହୋଇଥିବୁ ତାହାଙ୍କର ଦାସ। ବ୍ରହ୍ମା ବୋଲେ କହିବାକୁ ମୋର ମୁହଁ ନାହିଁ, କି ବୋଲି ବୋଲିବେ ମୋତେ ରଘୁକୁଳ ସାଇଁ। ଆହୋ ଦେବେ ତୁମ୍ଭ ଏବେ, ଆହୋ ଦେବେ ଶୁଣ ଏବେ ମୋହର ବଚନ। ସମସ୍ତେ ଏକତ୍ରେ ଯିବା ତାହାଙ୍କ ଭୁବନ। ନାସିଲେ ନାସନ୍ତୁ ଅବା ରଖନ୍ତୁ ରଖିଲେ, ତାଙ୍କ ବିନା ଗତି ନାହିଁ ଆମ୍ଭର ଶୟଳେ। ଇନ୍ଦ୍ର ବୋଲେ ଆମ୍ଭେ ମାନେ ସମସ୍ତେ ହିଁ ଯିବା, ସୁମେରୁ ଆଶ୍ରମେ ଯାଇ ବିଚାର କରିବା। ଏହା ବୋଲି ଦେବଗଣ ମାୟାକୁ ଡାକିଲେ, ନିଦ୍ରାକୁ ପଠାଇ ଦେଇ ମେରୁକୁ ଗମିଲେ। 33 କୋଟି ଦେବେ ସେ ଆଶ୍ରମେ ବସିଲେ, କଂସ ନାଶ ଯିବା କଥା ସମସ୍ତେ ବୋଇଲେ। ମେରୁ ସଭାରେ ବସି ଅଛନ୍ତି ଦେବଗଣ,
ହୃଦୟରେ ଭାବୁଅଛନ୍ତି ରଖ ନାରାୟଣ। ଅନନ୍ତ ବାସୁକି ନାଗ କାନ୍ଦି ନଇଲା, ରୁଧିର ବହୁଛି ଆସି ଦେବଙ୍କୁ କହିଲା। ବୋଇଲେ ବସୁଧା ଶୁଣ ଆହେ ଦେବଗଣ, ମୁଁ ହିଁ ସଞ୍ଚି ନ ପାରିବି ପୃଥିଭାର ପୁଣ। କଂସର ଗମନେ ମୋର ମୁଖୁ ରକ୍ତ ବହେ, ଅସହ୍ୟ ତାହାର ଭାରା ସହିବାର ନୁହେଁ। କେତେ ଭାରା ସହିବଟି ଏ ମୋହର ଦେହ, ଛାଡ଼ୁଅଛି ପୃଥି ଏବେ ଦେବଗଣେ ବହ। ଛାଡ଼ୁଅଛି ପୃଥି ଏବେ ଦେବଗଣେ ବହ, ଛାଡ଼ୁଅଛି ପୃଥି ଏବେ ଦେବଗଣେ ବହ। 84 ସହସ୍ର ବର୍ଷ କଂସ ରାଜ୍ୟ କଲା, ଦିନୁ ଦିନ ମୋତେ ବଡ଼ ଭାର ଉପୁଜିଲା। ସମ୍ଭାଳ ସମ୍ଭାଳ ବୋଲି ପୃଥି ଦେଲା ରଡ଼ି, ଆଉ ସହି ନ ପାରିବି ଦୈତ୍ୟ ଦୋଳି। ଏହା ବୋଲି ବସୁମତୀ କରଇ କ୍ରନ୍ଦନ, ବସୁମତୀ ରୋଦନରେ ଦୁଃଖିନ ଦେବଗଣ। ବିଧାତା ବୋଇଲେ ତୁମ୍ଭେ ଶୁଣ ବସୁନ୍ଧରୀ, ଅଳ୍ପ ଦିନ ମାତ୍ର ଥାଅ ସବୁ ଜୀବ ସରି। କାହାକୁ କହିବୁ ଦୁଃଖ ସୁରନାଥ ବୋଲେ, ସମସ୍ତ ଦେବତା ଗଣ ନିରେଖ ହୋଇଲେ। ଉଭା ହୋଇଥାଉ ଆମ୍ଭେ ଜଗତି ତଳର, ବସ ବୋଲି ଦିନେ ଆଉ ନ କହେ ପାମର। କଂସର ନାଶ ନିମନ୍ତେ କରୁଛୁ ଉପାୟ, ବୁଝାଇ କହିଲେ ତୁମ୍ଭେ କାତର ନ ହୁଅ। ବସୁନ୍ଧରୀ ଦେବୀ ତୁମ୍ଭେ କର ଗୋ ଗମନ, ଦିନା କେତେ ସହିଥାଅ ଶୁଣ ମୋ ବଚନ। ଅତ୍ୟନ୍ତ ଦୁର୍ଦାନ୍ତ ହୋଇଅଛି କଂସରାଣ, ଅବଶ୍ୟ ସେ ନାଶ ହେବ ଅଛି ଅଳ୍ପ ଦିନ। ବିଶେଷରେ ଆଉ ଅବା କହିବଇଁ କିସ, ସମସ୍ତେ କରହ ବାଞ୍ଛା କଂସ ଯାଉ ନାଶ। ବ୍ରହ୍ମା ବୋଲେ ଆମ୍ଭେ ଯାଉଅଛୁ ହରି ପାଶେ, ହରିଙ୍କୁ ସକଳ କଥା କହିବୁ ବିଶ୍ୱାସେ। ବ୍ରହ୍ମାଙ୍କ ବଚନେ ଗଲା ବସୁମତୀ ଧାତି, ସମ୍ଭାଳି ଧଇଲା ସେହି ଚରାଚର ପୃଥି। ଦେବତାଏ ବସି ଏଣେ କରନ୍ତି ବିଚାର, ଇନ୍ଦ୍ର ବୋଲେ କି ବିଚାର କର ବେଦବର। ଚାଲ ଯିବା ଅତି ବେଗେ ଶ୍ରୀହରିଙ୍କ ପାଶେ, ଆମ୍ଭର ଦୁର୍ଦ୍ଦଶା ତାଙ୍କୁ କହିବା ବିଶେଷେ। ସମସ୍ତେ ଏକ ମୁଖରେ କରନ୍ତି ଗମନ, ଯାଇ ନ ପ୍ରବେଶ ହେଲେ ତାଙ୍କ ସନ୍ନିଧାନ। ବଟ ତଳେ ଦେବତାଏ ଦୁଃଖେ ଉଭା ହୋଇ, ବ୍ରହ୍ମାଙ୍କୁ ଦୁଃଖର କଥା କହିଲେ ବୁଝାଇ। ଗମନ କର ହେ ଶୀଘ୍ର ତୁମ୍ଭେ ବେଦବର, ଅନେକ ମତେ କହିବା ପ୍ରଭୁଙ୍କ ଛାମୁର। ରହିଲେ ଦେବତା ତହିଁ ବଟର ତଳରେ, ପିତାମହ ଗଲେ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ। ଅନନ୍ତ ଶଯ୍ୟାରେ ଶୋଇଛନ୍ତି ଦେବହରି, ଯାଇ ନ ମିଳିଲେ ବ୍ରହ୍ମା ଅତି ବେଗ କରି। କର ଯୋଡ଼ି ସ୍ତୁତି କଲେ ଜୟ ବନମାଳୀ, ଶରଣ ସୋଦର ନାଥ ପ୍ରଳୟାନ୍ତକାରୀ। ଶରଣ ସୋଦର ନାଥ ପ୍ରଳୟାନ୍ତକାରୀ, ଶରଣ ସୋଦର ନାଥ ପ୍ରଳୟାନ୍ତକାରୀ। ଜୟ ତୁ ଦେବ ଦେବ ନାରାୟଣ ଦେବ,
ଦେବ ନାରାୟଣ। ତୁହର ପାଦରେ ଦେବ ପଶିଲେ ଶରଣ, ଦେବ ପଶିଲେ ଶରଣ। ଜୟ ନାରାୟଣ ତୁହି ସଂକଟ ତାରଣ, ତୁହି ସଂକଟ ତାରଣ। ତୋ ବିନୁ ରକ୍ଷକ କେହି ନାହିଁ ନାରାୟଣ, କେହି ନାହିଁ ନାରାୟଣ। ସର୍ବକାଳେ ଦୈତ୍ୟ ବଳ କରୁ ନିଷୂଦନ, ନୀଳୋତ୍ପଳ ଦଳ ପ୍ରାୟ ତୋହର ବଚନ। ପ୍ରଳୟ କାଳର କଥା ତୋହର ସମାନ, କେହି ଜାଣି ନ ପାରଇ ତୋର ବିନୁଆନ। ଦେବଙ୍କୁ ଦେବତା ପଦ ଦେଲୁ ଭୂମଣ୍ଡଳେ, ଶରଣ ସଦର ନାଥ ରଖ ସର୍ବକାଳେ। ସଚ୍ଚିଦାନନ୍ଦ ସ୍ୱରୂପ ତୁହି ଦେବ ରୂପୀ, ଓଣାକାର ନାଥ ତୁହି ଚରାଚର ବ୍ୟାପୀ। ସରୋଜ ବ୍ରହ୍ମ ରୂପୀ ତୁ ଅଟୁ ସତ୍ୟ ଯୁଗେ, ନୀଳଧର ରୂପ କାନ୍ତି ତ୍ରେତା ଯୁଗ ଭାଗେ। ଦଶରଥ ଘରେ ରାମ ରୂପରେ ଜନମ, ଯେ ବଣ ନାମ ଅବୟଟେ ପରମ ବ୍ରହ୍ମ। ଯୋଗୀନ୍ଦ୍ର ପୁରୁଷ ମାନେ ଯାଚିନ୍ତତି ଧ୍ୟାନେ, ବଣ ହୋଇଛନ୍ତି ସର୍ବେ ଯେଉଁ ରାମ ନାମେ। ସେ ବ୍ରହ୍ମରୂପ ତୁ ଧରି ଥାଉ ସର୍ବକାଳେ, ଅନନ୍ତ ରୂପ ତୁ ହେଉ ମହାଯୋଗ ବଳେ। କଳି ଯୁଗେ ବୌଦ୍ଧ ରୂପେ କଳ୍ପବଟ ତଳେ, ସେ ବଟର ତଳ ଭାଗେ ନୀଳକନ୍ଦରରେ। ସେ କାଳେ ବସିଲୁ ନାଥ ଅନନ୍ତ ଯୋଗରେ, ବୁଦ୍ଧି ଅଗୋଚର ମୋର ବର୍ଣ୍ଣନାକୁ ବଳେ। ଦ୍ୱାପର ଯୁଗରେ ତୁହି କୃଷ୍ଣ ଅବତାରେ, ଜନମ ଲଭିଲୁ ପୁଣି ମଥୁରା ନଗରରେ। ତୋହର ହୋଇଲେ ଜନ୍ମ ଆମ୍ଭ ଦୁଃଖ ଯାଇ, ଶରଣ ସୋଦର ନାଥ ଦେବ ଭାବଗ୍ରାହୀ। କି ବନ୍ଦନା କରିବି ମୁଁ ତୋତେ ଦେବ ହରି, ତୁ ଯାହା ଆଜ୍ଞା କରୁଛୁ କହୁଛୁ ଚାରି। ମୋହବଳ ତୋତେ ସ୍ତୁତି କରି ନ ପାରଇ, ହେମନ୍ତ ବୋଲିଣ ବ୍ରହ୍ମା ବଚନ କହଇ। ଜୟ ତୁ ଦେବ ତ୍ରାଣକର୍ତ୍ତା ହରି, ଜୟ ତୁ ଦେବ ଭବୁ କର ପାରି। ଭାବଗ୍ରାହୀ ନାଥ ତୁହି ତୁ କୃପା କରିବା, ତୋହର ପଦ ତଳରେ ଥାଉ ମୋର ସେବା। ଶ୍ରୀହରିର ନାମ ଗୋଟି କରୁଛି ଅଭ୍ୟାସ, ହରିନାମାଶ୍ରିତ ବିପ୍ର ନାରାୟଣ ଦାସ। ହରିନାରାୟଣ ଶ୍ରିତ ନାରାୟଣ ଦାସ। ହରି ବୋଲ।